ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଈଶ୍ୱର ସମସ୍ତଙ୍କୁ ଭଲରେ ରଖନ୍ତୁ। ଭାବପ୍ରବଣତାରେ ଶରୀର ପ୍ରଭାବିତ ହୋଇଥାଏ। ବ୍ୟକ୍ତି ଭାବପ୍ରବଣତାର ଶିକାର ହେବା ଏକ ସାଧାରଣ କଥା, ହେଲେ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। କ୍ରୋଧ, ବ୍ୟସ୍ତ, ଚିନ୍ତା, ଭୟ ଏବଂ ଦୁଃଖ ଏସବୁ ଭାବପ୍ରବଣତା ଆମ ଶରୀରର କ୍ଷତି ପହଞ୍ଚାଇଥାଏ। ଯେପରି କ୍ରୋଧ ହେବା ଦ୍ୱାରା ଯକୃତ ଦୁର୍ବଳ ହୋଇଥାଏ। ଅତ୍ୟଧିକ ଦୁଃଖ ପ୍ରକାଶ କଲେ ଫୁସ୍ଫୁସ୍ ଉପରେ ଚାପ ପଡ଼ିଥାଏ। ବ୍ୟସ୍ତ ବିବ୍ରତ ହେଲେ ପାକସ୍ଥଳୀ ଦୁର୍ବଳ ହୋଇଥାଏ। ଚିନ୍ତା, ଅତ୍ୟଧିକ ଚିନ୍ତା କରିବା ଦ୍ୱାରା ହୃତ୍ପିଣ୍ଡ ଓ ମସ୍ତିଷ୍କ ଦୁର୍ବଳ ହୁଏ। ସବୁବେଳେ ମନ ଭିତରେ ଭୟ ରହିଲେ କିଡ଼ନୀ ମଧ୍ୟ ଦୁର୍ବଳ ହୋଇଥାଏ। ତେଣୁ ଆମେ ଏପରି ଭାବପ୍ରବଣତାର ଶିକାର ହେବା ନାହିଁ। କିପରି ନ ହେବା? ଆମେ ଈଶ୍ୱରଙ୍କ ଉପରେ ଭରସା ରଖିବା ଆଉ ନିଜ ଉପରେ ଭରସା ରଖିବା। ଦେଖନ୍ତୁ, ଆମେ ଏଇ ଭାବପ୍ରବଣତାର ଶିକାର ହେବା ନାହିଁ କେବେ। ଜୟ ଜଗନ୍ନାଥ।